ନନ୍ଦିଯୁକ୍ତ ଫୁଲଟିଏ ହେଉଛି ଏଇ ମୋର କଳିଙ୍ଗ ଉତ୍କଳ ଓଡ଼ିଶା। ବରିଷ୍ଠ ବିଜେଡି ନେତା ପ୍ରସନ୍ନ ଆଚାର୍ଯ୍ୟ ଏବେ ଆଉ ରାଜ୍ୟସଭାର ସଦସ୍ୟ ନାହାନ୍ତି, ସେ ଏବେ ରାଜନେତାରୁ ଅଭିନେତା ହେବାକୁ ଯାଉଛନ୍ତି। ମୁହଁରେ ପାଉଡର ମାଖି ଅଭିନୟ କରୁଛନ୍ତି। ଏହି ଅଭିନୟରେ ସେ ବହୁତ ଖୁସି ମଧ୍ୟ ଅଛନ୍ତି। ପଶ୍ଚିମ ଓଡ଼ିଶାର ବହ୍ନିକନ୍ୟା ଭାବେ ପରିଚିତ ସ୍ୱାଧୀନତା ସଂଗ୍ରାମୀ ତଥା ସମାଜସେବୀ ପାର୍ବତୀ ଗିରିଙ୍କ ଉପରେ ଆଧାରିତ ଏକ ଚଳଚ୍ଚିତ୍ରରେ ସେ ଅଭିନୟ କରୁଛନ୍ତି। ଏଥିରେ ନିଜ ଚରିତ୍ରରେ ଅଭିନୟ କରିଛନ୍ତି ପ୍ରସନ୍ନ ଆଚାର୍ଯ୍ୟ। 30 ବର୍ଷ ପୂର୍ବେ ତତ୍କାଳୀନ ମୁଖ୍ୟମନ୍ତ୍ରୀ ବିଜୁ ପଟ୍ଟନାୟକ ବରଗଡ଼ ଗସ୍ତ କରିଥିଲେ, ସେହି ସମୟର ଏକ ଘଟଣାକୁ ଏହି ଚଳଚ୍ଚିତ୍ରରେ ସ୍ଥାନିତ କରାଯାଇଛି। ପ୍ରଯୋଜକ ଚାହିଁଲେ ଯେ ସେ ଭୂମିକା ମୁଁ ଯେ ନିର୍ବାହ କରିବି ବୋଲିକିରି, ଏବଂ ମୁଁ ସେ ଭୂମିକା ନିର୍ବାହ କଲି। ଅଳ୍ପ ସମୟ ପାଇଁ ସେ ସିନେମାରେ ସେ ଚିତ୍ରଟି ଅଛି। ମୋ ପାଇଁ ଏଇଟା ଏକ ଅତି ସୁନ୍ଦର ଅନୁଭବ, କାରଣ ରାଜନୈତିକ ଜୀବନର ଝଡ଼ଝଞ୍ଜା ଭିତରେ ପୁଣି ସିନେମାରେ ଅଭିନୟ କରିବାର ସୁଯୋଗ ଲାଭ କରିବା ନିଶ୍ଚିତ ଭାବରେ ଆନନ୍ଦଦାୟକ। ଏବଂ ବିଶେଷ କରି ଯେଉଁ ଦୁଇଟି ମହାନ ବ୍ୟକ୍ତିତ୍ୱ ଓଡ଼ିଶାର ଏବଂ ଭାରତବର୍ଷର ସ୍ୱାଧୀନତା ଆନ୍ଦୋଳନର ଯଶସ୍ୱୀ ନେତ୍ରୀ ପାର୍ବତୀ ଗିରି, ସମାଜସେବୀ ପାର୍ବତୀ ଗିରି ଏବଂ ଅନ୍ୟତମ ଜନନାୟକ ରାଷ୍ଟ୍ରନେତା ବିଜୁ ପଟ୍ଟନାୟକଙ୍କର ଚରିତ୍ର ଏବଂ ସେଥିରେ ମୋର ଅଂଶଗ୍ରହଣ, ଏଇଟା ମୋ ପାଇଁ ସୌଭାଗ୍ୟର ବିଷୟ ଅଟେ। ସେତେବେଳେ ପାର୍ବତୀ ଗିରିଙ୍କୁ ରାଜ୍ୟସଭା ଯିବା ପାଇଁ ବିଜୁବାବୁ ଅନୁରୋଧ କରିଥିଲେ। ପାର୍ବତୀ ଗିରି ତାକୁ ତତ୍କ୍ଷଣାତ୍ ପ୍ରତ୍ୟାଖ୍ୟାନ କରି ସମାଜସେବା ପାଇଁ ତାଙ୍କ ଜୀବନ ଉଦ୍ଦିଷ୍ଟ ବୋଲି କହିଥିଲେ। ସେହିଠାରେ ପ୍ରସନ୍ନ ଆଚାର୍ଯ୍ୟ ମଧ୍ୟ ଉପସ୍ଥିତ ଥିଲେ, ଆଉ ସେତେବେଳକୁ ଯୁବକ ଥିଲେ ପ୍ରସନ୍ନ, ଏବେ ବୟସ ବଢ଼ିଯାଇଛି। ସେ ସମୟର ଦୃଶ୍ୟ ପାଇଁ ପ୍ରସନ୍ନ ଆଚାର୍ଯ୍ୟଙ୍କୁ ଚନ୍ଦା ମୁଣ୍ଡରେ ବାଳ ଲଗାଇବାକୁ ପଡ଼ିଛି। ନିଜେ ନିଜ ଚରିତ୍ରରେ ଅଭିନୟ କରିଛନ୍ତି, ଯାହାକୁ ନେଇ ସେ ବେଶ ଗର୍ବିତ ଥିବା କହିଛନ୍ତି। ପାର୍ବତୀ ଗିରିଙ୍କ ଜୀବନଶୈଳୀ ଓ ତାଙ୍କର ନୀତି ଆଦର୍ଶ ତାଙ୍କୁ ପ୍ରଭାବିତ କରିଛି। ତେବେ କାହିଁକି ନେତାରୁ ସେ ହେଲେ ଅଭିନେତା, ଶୁଣନ୍ତୁ। ପିଲାବେଳୁ ତାଙ୍କୁ ଦେଖି ଆସୁଥିଲି ଅତି ଛୋଟ ବୟସରୁ, ଏବଂ ସେ ଅନେକ ସମୟରେ ଆମ ଘରକୁ ଆସୁଥିଲେ ବରଗଡ଼ରେ, ମୋର ବାପା ମାଆଙ୍କ ସହିତ କଥୋପକଥନ କରୁଥିଲେ, ଏବଂ ସେହି ସମୟରୁ ତାଙ୍କର କଥା, ତାଙ୍କର କାର୍ଯ୍ୟ ମୋତେ ବହୁତ ଭାବରେ, ମୁଁ ଯେତେବେଳେ ବାଳକ ଥିଲି ମୋତେ ପ୍ରଭାବିତ କରିଥିଲା। ଏବଂ ସେ ବହୁତ ସ୍ନେହ କରୁଥିଲେ, ଏକ ସ୍ନେହୀ ମଣିଷ ଥିଲେ ପାର୍ବତୀ ଗିରି। ବହୁତ ସ୍ନେହ ତାଙ୍କଠୁ ଆମେ ପାଇଛୁ, ଏବଂ ପରବର୍ତ୍ତୀ କାଳରେ ମୁଁ ଯେତେବେଳେ ରାଜନୈତିକ ଜୀବନରେ ବିଧାୟକ ହେଲି, ମନ୍ତ୍ରୀ ହେଲି, ପ୍ରଥମ 1990 ବିଜୁବାବୁଙ୍କ ମନ୍ତ୍ରିମଣ୍ଡଳରେ ମନ୍ତ୍ରୀ ହେଲି, ସେହି ସମୟରେ ମଧ୍ୟ ମୁଁ ପାର୍ବତୀ ଗିରିଙ୍କ ସହିତ ମୋର ସବୁବେଳେ ସମ୍ପର୍କ ଥିଲା, ଏବଂ ସବୁ କ୍ଷେତ୍ରରେ ମୂଲ୍ୟବୋଧ ଭିତ୍ତିକ ରାଜନୀତି କରିବା ପାଇଁ ସେ ଆମକୁ ଅନୁପ୍ରାଣିତ କରୁଥିଲେ। ରାଜ୍ୟସଭା ସଦସ୍ୟ ପଦ ଯିବା ପରେ ହଠାତ୍ କାହିଁକି ପ୍ରସନ୍ନ ଆଚାର୍ଯ୍ୟ ଅଭିନେତା ହେବାକୁ ଚାହିଁଲେ ତାହା ଜଣାପଡ଼ିନାହିଁ। ହୁଏତ ଏହା ଆଗରୁ ବି ହୋଇପାରିଥାନ୍ତା। ଅନେକ ଅଭିନେତା ରାଜନେତା ହେବାର ନଜିର ରହିଛି, ହେଲେ ପ୍ରସନ୍ନ ଆଚାର୍ଯ୍ୟ ରାଜନୀତିରୁ ସମୟ ପାଇବା ପରେ ଅଭିନେତା ତାଲିକାରେ ନାଁ ଲେଖାଇବାକୁ ଯାଉଛନ୍ତି। ବରଗଡ଼ରୁ ଦୀପକ ଶର୍ମାଙ୍କ ରିପୋର୍ଟ, ଓଟିଭି।